ବାସ୍ କାଳିଆ ଯୋଜନାରୁ ଯେ 5,000 ଟଙ୍କା ପାଇଲ କିସ କଲ? ବେ କାଲି 5,000 ଟଙ୍କା ପାଇନି, ଏ ହାଟ ଉପରେ ଦେନି, ସେ ଭୁସିମାଲ ଦୋକାନଙ୍କ ସବୁ ବାକି ଥିଲା, ଆଉ ଇଏ କହିଲା ୟାର କିସ ଡ୍ରେସ୍ ନାହିଁ, ୟାକୁ ଏଇ ପିଙ୍କ କଲର୍ ଡ୍ରେସ୍ଟା କିଣିଦେନି, ଆଉ ଛୁଆ କହିଲା ତା ଟିଉସନ୍ ପଇସା ନାଗିବ ନାହିଁ, ସେ ତାକୁ 1,000 ଦେନି, ଆଉ 1,000 କାନ୍ତର ପଡ଼ୁଛି, କାଲି ଆଡ଼କୁ ଖାସି ମାଂସ ଆଣି ଖାଇଦେବ।